ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ଆଉ ଗୋଟେ ଶସ୍ତା ମିନି ବ୍ଲଗ୍କୁ। ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ବାଦାମ ଚଟଣି ଖାଆନ୍ତୁ। ଛାଡ଼, 4ଟା ବେଳେ ଖାଇ ପିଇ ଦେଇକି ଆମର ମିସ୍ ନାୟକ ଆଉ ମୁଁ ବାହାରି ଯାଇଥିଲୁ ଟିକେ ଜେକେ ଅପ୍ଟିକାଲ୍ସ, ଲିଙ୍କ ରୋଡ଼ରେ ଅଛି। ମୋ ମମିର ଚଷମାଟା ରିପେୟାରିଂ କରିବାର ଥିଲା ତ। ନୂଆ ନୂଆ ଇଂଲିଶ ଶିଖୁଛି, କେହି ଖରାପ ଭାବିବନି। ତାପରେ ଏଇ ଏଇ ଜିନିଷ ଗୁଡ଼ା ଖାଇ ଖାଇକି ମୁଁ ୟାରି ଭଳିଆ ହେଇଗଲିଣି। ମୁଁ କରିବି ଯଦି କରିବି କ'ଣ? ହଁ, ଏଇଟା ହେଉଛି ରାତି 12ଟାର ସେଲିବ୍ରେସନ୍। ମୋର ତ ଭାଇ ଛାଡ଼, କେକ୍ର ମତଲବ ଆଉ ଯାହା ବାର୍ଥଡେ ଥିଲା, ମାନେ ବାର୍ଥଡେ ଗାର୍ଲ, ବଡ଼ ଭାଉଜ, ତାଙ୍କର ଆକ୍ଚୁଆଲି ଦେହଟା ଖରାପ ହେଇଯାଇଥିଲା। ଭେରି ସ୍ୟାଡ଼ ଥିଙ୍ଗ। ଏଇଟା ତା ପରଦିନର ସକାଳର ଭିଡ଼ିଓ। ମୁଁ ସକାଳୁ ଉଠିବା ଯାଏଁ, ରାତିରେ ଶୋଇବା ଯାଏଁ, ଶୋଇବା ପର୍ଯ୍ୟନ୍ତ ମୁଁ ଖାଲି ଖାଏ ହିଁ। ତ ଆପଣମାନଙ୍କୁ ସେଇଥିରେ ସେଇଟା ହିଁ ଦେଖିବାକୁ ପଡ଼ିବ ଆଉ ମୁଁ ସେଇ ମୋର ସେଇ ହରକତରେ ସାମିଲ ହେବାକୁ ପଡ଼ିବ ଆଉ ମୁଁ କିଛି କରିପାରିବିନି। ଏଇଟା କି ଚକଟା ଥିଲା ମୁଁ ଭୁଲି ଯାଇଛି, କିନ୍ତୁ ବଡ଼ ଟେଷ୍ଟି ଲାଗୁଥିଲା। ସେ ଛାଡ଼, ଯାହା ହଉ, ବାହାରକୁ ଯାଇଛ ମାନେ ଟିକେ ବାହାର ଜିନିଷ ନହେଲେ ଜେନା ଫ୍ୟାମିଲିକୁ ଭଲ ଲାଗେନି, ଏଇଟା ଆପଣମାନେ ଜାଣିଥିବେ। ଛାଡ଼, ବାଟରେ ସେତେବେଳକୁ ମାନେ ମୁଁ କେଉଁ କାଳର ଭିଡ଼ିଓ, କେଉଁ ବେଳର ଭିଡ଼ିଓ ଏବେ ପୋଷ୍ଟ କରୁଛି ଭାଇ। ଛାଡ଼, ମାନେ ଲୋକ ମୋତେ ହିଁ ବାଡ଼େଇବେ, ବାଡ଼େଇବା କଥା ବି। ଏତେ ଲେଟ୍ରେ କି ଭିଡ଼ିଓ ପୋଷ୍ଟ କରେ? ଆଉ ମୋ ଦିଦି ଯାଇଥିଲା ଏଠି କ'ଣ ସବୁ ଆଣିବା ପାଇଁକି, ଚିକେନ୍, ମଟନ୍ କ'ଣ, ମୁଁ ଭୁଲି ଯାଇଛି। ସେ ଛାଡ଼, ଆମର ତ ଖାଇବାରେ ମତଲବ। ଏଠି ପାନ କ'ଣ ପାଇଁ ଆସିଥିଲା? ଭେରି ଟେଷ୍ଟି। ଏଗୁଡ଼ା ସବୁ ମୋ ଖାଇବା ଥିଲା, ମାନେ ସାଧା ବାଲାଙ୍କର। ତାପରେ ପୁଣି ଗୋଟେ କେକ୍ କଟିଂ ଷ୍ଟାର୍ଟ ହେଇଗଲା। ହୋ, ଜୀବନରେ ମୋତେ ଏଇ ଶାନ୍ତି ଦରକାର ପ୍ରଭୁ। ଏମିତି ଗୋଟାକ ପରେ ଗୋଟାକଙ୍କର ଜନ୍ମଦିନ ଆସୁଥାଉ ଏବଂ କେକ୍ କଟିଂ ଚାଲିଥାଉ, ନହେଲେ କିଏ ଗୋଟେ ଜନ୍ମ ହେଇଯାଉ, ଯାହା ଫଳରେ କି ଆମର ହଜାରଟା କେକ୍ କଟା ହେବ। ତ ମୁଁ ମୋ ପେଟରୁ ତ କେବେ କେକ୍ ବଞ୍ଚେନି କି ମୁଁ କାହାକୁ ସେୟାର କରେନି। So thank you for watching. फिर मिलेंगे और एक ब्लॉग पे। Tata, bye.